ଅନୁଗୁଳ ଜିଲ୍ଲା କଂଗ୍ରେସ ଅନୁସୂଚିତ ଜାତି ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଯେ, ଉତ୍ତରପ୍ରଦେଶ ରାମପୁର ସିଲାଇୱାଡ଼ା ଗ୍ରାମର ଏ ପାର୍କରେ ବାବା ସାହେବ ଆମ୍ବେଦକରଙ୍କ ଫଟୋ ଲଗାଇବା କାରଣରୁ ଦଳିତ ବର୍ଗର ଏକ 17 ବର୍ଷୀୟ ନାବାଳକ ସୁମେଶକୁ ଉତ୍ତରପ୍ରଦେଶ ପୋଲିସ ଯେଉଁଭଳି ଭାବେ ଗୁଳି କରି ହତ୍ୟା କରିଥିଲା। ସୁମେଶ ଦଶମ ଶ୍ରେଣୀ ପରୀକ୍ଷା ଦେଇ ନିଜ ଘରକୁ ଫେରୁଥିବା ସମୟରେ ପୋଲିସ ଗୁଳି କରିଥିଲା, ଯାହାଫଳରେ ସୁମେଶର ମୃତ୍ୟୁବରଣ ହୋଇଥିଲା। ଏ ଘଟଣା ବିଷୟରେ ଉଚିତ ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା କଂଗ୍ରେସ ଅନୁସୂଚିତ ଜାତି ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସୂଚନା ଦେଇଛି ଜିଲ୍ଲା କଂଗ୍ରେସ ଅନୁସୂଚିତ ଜାତି। ବ୍ୟୁରୋ ରିପୋର୍ଟ, ଦାମନ ଟିଭି ନ୍ୟୁଜ୍। କ'ଣ ଆଜି କ'ଣ ଦାବି ନେଇ ଆସିଥିଲେ? ଜିଲ୍ଲାପାଳଙ୍କୁ ଅଭିଯୋଗ ଦେଲେ, କ'ଣ ଅଭିଯୋଗ? ଦେଖନ୍ତୁ, ଦଳିତ ସମାଜ ପ୍ରତି ମୋଦି ଯେଉଁ ତାନାଶାହୀ ମୋଦି ସରକାରଙ୍କର, ଗୋଟେ ଦଳିତ ଛାତ୍ରକୁ ତାଙ୍କ ଯୋଗୀ ସରକାର, ୟୁପିରେ ଯୋଗୀ ସରକାର ଯେଉଁଭଳି ଗୁଳି କରି ହତ୍ୟା କଲେ, ହତ୍ୟାକାରୀ ମୋଦି ସରକାର ଏବଂ ଯୋଗୀ ସରକାର ଏବଂ ଆମର ଏଠି ମଧ୍ୟ ତାଙ୍କ ସହିତ ଯୋଡ଼ି ହୋଇଥିବା ବିଜେଡ଼ି ସରକାର, ବିଜେଡ଼ି ବିଜେପି କହିବେ, ଏବଂ ଉତ୍ତରପ୍ରଦେଶରେ ବିଜେପି ଯୋଗୀ ସରକାର ଯେଉଁଭଳି ଜଣେ ଛାତ୍ରକୁ, ଦଳିତ ଛାତ୍ରକୁ ହତ୍ୟା କଲେ, ତା'ର ପ୍ରତିବାଦରେ ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ପତ୍ର ପ୍ରଦାନ କରିଛୁ। ଦାବିପତ୍ର ପ୍ରଦାନ ହେଇଛି, କ'ଣ ଅଭିଯୋଗ କ'ଣ ରହିଛି? ଆମର ଅଭିଯୋଗ ହେଲା, ଗତ 28 ତାରିଖରେ ୟୁପିରେ ଜଣେ ଦଳିତ ଛାତ୍ର ତାର ବାବା ସାହେବ ଆମ୍ବେଦକରଙ୍କର ଫଟୋକୁ ଲଗାଉଥିବା ସମୟରେ ୟାକୁ ଦଙ୍ଗା କରି ଦୁଇଟା ଗୋଷ୍ଠୀ ମଧ୍ୟରେ ବିବାଦ ହେଲା, ଯଦ୍ୱାରା ପୋଲିସ ଉଦ୍ଦେଶ୍ୟମୂଳକ ଭାବରେ ଆମର ଜଣେ ଦଳିତ ଛାତ୍ର, ଯିଏକି ଦଶମ ଶ୍ରେଣୀ ପାଠ ପଢ଼ୁଥିଲେ, ତାଙ୍କୁ ଗୁଳି କରି ହତ୍ୟା କଲେ। ତେଣୁ ଆମେ ତାର ସେଇ ପ୍ରତିବାଦରେ ତାର ପ୍ରଥମେ ଆମେ ସେଇ ୟୁପି ପୋଲିସ ବିରୋଧରେ ଏବଂ ୟୁପି ସରକାର, ମୋଦି ସରକାର ବିରୋଧରେ ଆମେ ଗୋଟେ ଦୃଢ଼ ନିନ୍ଦା ପ୍ରସ୍ତାବ କରୁଛୁ ଏବଂ ତାର ବିରୋଧରେ ସେଇ ସୋମେଶ ନାମକ ଯେଉଁ ପିଲାକୁ ହତ୍ୟା କଲେ, ପୁଲିସ ବିରୋଧରେ କେମିତି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଏବଂ ତାକୁ ନ୍ୟାୟ ପ୍ରଦାନ କରାଯିବ, ସେଇ ଦାବିରେ ଆଜି ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କଲୁ। ଯଦି ଏଥିରେ କୌଣସି କାର୍ଯ୍ୟକାରୀ ନହେଲା, କ'ଣ ଆଗକୁ? ଯଦି ଏହା ପରେ କୌଣସି କାର୍ଯ୍ୟକାରୀ ନହେଲା, ଆଗାମୀ ଦିନରେ ବଡ଼ ବିରାଟ ଧରଣର ଆନ୍ଦୋଳନ ହେବ ଏବଂ ଏଇ ଆମର ମୋଦି ସରକାର ଏବଂ ୟୁପିରେ ଥିବା ଯୋଗୀ ସରକାର ବିରୋଧରେ ଦୃଢ଼ ପ୍ରତିବାଦ ହେବ।